ଭାଇ ଶୀତ ହଉଛି। ହଁ ହଉଛି ହଉଛି ହଉଛି। ଆଜି ଜଗାଙ୍କ ଡୋରି ଲାଗିଛି ନାଇଁ। ଜଗନ୍ନାଥଙ୍କ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପହଞ୍ଚୁଛୁ ରାତି 3ଟାରୁ ବାହାରିଲୁ ପୁରୀ। ପ୍ରଭୁଙ୍କ ଡୋରି ଲାଗିଛି, ଆସୁଛୁ ପୁରୀ। ଭାଇ ଉଠିଲ? ଓ ହେଇ ଭାଇ ଶୋଇପଡ଼ିଛନ୍ତି। ଭାଇ ଆମର ଶୋଇପଡ଼ିଛନ୍ତି। ଉଠ ଉଠ ଯିବା, ଲେଟ୍ ହେଲାଣି ଆସ। ଏତେ ନାଇଁ ନାଇଁ ଚା ଟିକେ ପିଇଦବା। ପିଇଲେ ଆଖିରେ ପଡୁଥିଲା, ଆଖି ପଡି ଯାଉଛି। ଆଉ କଣ ଚା ଚା ଆଗେ ପିଅ। ଚା ଚାରିଟା ଦବ, ପୁରା ମାଟି ଇଏରେ ପିଇବ। ମାଟି ଗ୍ଲାସ ଯେତେ ଆଧୁନିକ ହଉଛି ହେଲେ ମାଟି କେହି ଭୁଲୁନାହାନ୍ତି। ମାଟି ପାତ୍ର ଆଗରୁ ଥିଲା, ଏବେ ବି ଅଛି। ତମେ ପିଇଲନି କି? ଦେଖିବ କଥାବାର୍ତ୍ତା ସବୁ ସବୁ ଜଗନ୍ନାଥ ଉଡ଼ିଗଲେ ୟାରନାଥ। ଲାଇଟ୍ କଟି ଯାଇଛି। ଲାଇଟ୍ ବନ୍ଦ ହେଇଯାଇଛି, କଟି ଯାଇଛି। ମାମା ଫାଇନାଲି ଆସି ପହଞ୍ଚିଗଲେ ପୁରୀରେ। ପ୍ରଭୁଙ୍କ ଡୋରି ଲାଗିଛି। 7 ବର୍ଷରେ ଆଜି ପହଞ୍ଚିଲୁ। 7 ବର୍ଷ ହେଲେ ଆସିଲୁ। ଯାହା ହଉ ଆଜି ଡୋରି ଲାଗି କାଳିଆର ଡୋରି ଆଉ। ତାଙ୍କ ଡୋରି ନ ଲାଗିଲେ କିଏ ଆସିପାରିବେନି। ଡୋରି ଲାଗିଲେ ହିଁ ଡାକିବେ ଆଉ। ଆଜି ଆମକୁ ଯଦି ରାତି 3ଟାରେ ଡାକିବେ ଉଠ ଯିବା, ଆସେ ମୋ ପାଖକୁ ଆସେଲି କହିବେ। ଦେଖିବା, ଚାଲ ଯିବା ଥର। ଆମେ ନରେନ୍ଦ୍ର ପୋଖରୀରେ ଗାଧୁଆ ପାଧୁଆ କରି ବାହାରିବୁ ଏବେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ।
ଦେଖୁନ ତାଙ୍କୁ ଠିଆ କରି ଦେଖୁନ ଠିଆ ନଟାଇଲେ ଏହି ନରେନ୍ଦ୍ର ପୋଖରୀରେ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ଓ ଏହାର ବହୁତ କିମ୍ବଦନ୍ତୀ ଅଛି। ଇଏ ବହୁତ ପ୍ରାଚୀନ ଓ ପୁରାତନ ପୋଖରୀ। ଏଠାରେ ସ୍ନାନ କରି ଆପଣ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସମସ୍ତ ପାପ ଧୋଇଯାଇଥିବା କଥାରେ ଅଛି। ଭଲ ନାଇଁ ମାମା ଗାଧୁଆ ସରିଗଲା ସରିଲା ନରେନ୍ଦ୍ର ପୋଖରୀ ଟିକେ ଗାଧୁଆ ହେଲା ହେଲା ଆଉ ଚାରିଣି ବାବୁ ତମ ଗାଧୁଆ ସାଇଲ ହଁ ଏବେ ଗାଧୁଆ ହେଲି ଆଉ ଜଗନ୍ନାଥ ଦର୍ଶନ କରି ଯାଉ ତାହେଲେ ଆଜି ତମର ସରିଗଲା ଗାଧୁଆ ଦେଖିଲେ ନରେନ୍ଦ୍ର ସ୍ନାନ କରିବା 5 ବନ ଏକ କରି ଝିଅଙ୍କୁ ଦର୍ଶନ କରିବା ଚାଲ ଚାଲ। ଯିବା ଦର୍ଶନ ହେଇଗଲା ସବୁ ଖୁସି ଭିଡ଼ ବହୁତ ନାଇଁ ନୂଆ ବର୍ଷ ଭିଡ଼ ରହିବ ଆଉ ଆଉ ସମୁଦ୍ର କୂଳ ଆଡ଼କୁ ଯିବା ଗାଯିବାନି ସମୁଦ୍ର କୂଳ ଆଡ଼କୁ ଯିବା ନା ଯିବାନି ସମୁଦ୍ର କୂଳ ଟିକେ ଯିବା ଆଉ ଲୋକନାଥ ଭାବୁଛି ଖଜା ନେବ ଆଉ ଖଜା ଅଛି ନୃସିଂହ ଖଜା ଅରିଜିନାଲ ହଉ ଯିବା ଆଉ ଚାଲ। ରେଟ୍ କ'ଣ ଅଛି 440 ଭଲ ଘିଅଟା ଇଏ ଦେଶୀ ଘିଅ ନା ଦେଶୀ ଘିଅ ଏଇଟା ତେଲଟା 220 ଟଙ୍କା ଆଉ ଗୋଟେ ଅଛି 180 ଟଙ୍କା। ବହୁତ ଖୋଜି ଯାଇଛି ଦୋକାନ ଆଗରୁ ଆସେ ବହୁତ ଥର ତାପରେ ବି ଖୋଜିକି ଆଇଲି ଯାଇଛି ସବୁଆଡ଼େ ତ ନୃସିଂହ ସବୁଆଡ଼େ ହେଇଗଲେଣି ହଁ ସବୁଆଡ଼େ ହେଲେ ମୁଁ ଆଗରୁ ବହୁତ ଥର ଆସୁ ଏଠି ନେଇଛି ହଉ ନିଅ କ'ଣ କହୁଛ ନବ ତମେ ନବନି ନେଇଯାଇଛ ହଉ ହଉ ଆସୁଛ ଜୟ ଜଗନ୍ନାଥ। ମୁଁ ଯେତେବେଳେ ପୁରୀ ଆସେ ଏଇ ଦୋକାନରୁ ନିଏ ନାଇଁ ତ ଆଙ୍କର ଆଉ ଗୋଟେ ଦୋକାନ ଲୋକନାଥଠୁ ସମୁଦ୍ର କୂଳକୁ ବାହାରିବା ପାଇଁ ଯେଉଁ ବାଟଟା ପଡ଼ିଛି ତାଙ୍କ ଦୋକାନ ହେଲା ନୃସିଂହ ଅରିଜିନାଲ
ତାରିଣୀ ବାବୁ ସମୁଦ୍ର ଦେଖ ହଁ ସମୁଦ୍ର ଦେଖିବ ଆସ ଆଗକୁ ଆସ ସମୁଦ୍ର ହଁ ସମୁଦ୍ର ତମେ ଦେଖି ନେବା ଦେଖିବ ଆସ ଆଗକୁ এই দেখো সমুদ্র দূরে গাড়ি চলা ভারী চলাই কেই কাহাକୁ ଦେଖୁନା ସମସ୍ତେ ଶୀଘ୍ର ପହଞ୍ଚିଲା ସମସ୍ତେ ଶୀଘ୍ର ପହଞ୍ଚିଲା ମହୋତ୍ସବ ଚାଲିଛି କି ମୀନା ବଜାର ପଡୁଛି ସବୁ ଶଙ୍ଖର ଆଇଟମ ଏଇ ମାର୍କେଟରେ ମିଳିବ ଶଙ୍ଖ ଚୁଡ଼ି ଶଙ୍ଖ ଆମର ସବୁ ଆଇଟମ ତ ଏଇଠି ଆ ଭିତରେ ଆଉ ଏଇଟା ହେଲା ଆମର ଇଏ ସମୁଦ୍ର କୂଳ ମାର୍କେଟଟା ହେଲା ଏଇଟା ବଢିଆ ବଢିଆ ପଦର ଅଛି ପୁରା ଅର୍ଡର ଲାଗୁଛି ଏଇଠି ଡାଣ ପଟ ଯିବା ଇଆଡ଼େ ହଁ ଡାଣ